ଆମେ ଯେତେବେଳେ ରହିଲୁଣି ଏଠି ଯେତେବେଳେ ସ୍କୁଲରୁ ପଢିଲା ବେଳେ ନୟାପଲ୍ଲୀ ଆସୁ, ଯେତେବେଳେ ଆମ ଘର ପାଖରେ ନୟାପଲ୍ଲୀ ସବୁ ବର୍ଷ ଆସୁ, ଏଇଠି ଯେହେତୁ ସବୁବେଳେ ଆସୁ ଏଇଠି ହିଁ ଆସୁ ଦେଖିବା ଘର ପାଖରେ ପାଖ ହଉଛି ବୋଲି। ଏବେ 4-5 ତ ମେଢ ଆସିଲାଣି, ସବୁ ମେଢ ଅଲରେଡି ବୁଲିକି ଦେଖିଛୁ, କିନ୍ତୁ ଏଇଠି ଯେହେତୁ ଆଜି ଲାଷ୍ଟ ଦିନ ସେଥିପାଇଁ ଆଜି ଏଇଠିକି ଆସୁ ସବୁ ମେଢ ଏକା ସାଙ୍ଗରେ ଦେଖିବୁ ବୋଲି ଆମେ। ଆଜ୍ଞା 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 ଶେଷ ଦିନ ଯେହେତୁ ତ ପୁଣି ବଞ୍ଚିଥିଲେ ଆଉ ଗୋଟେ ବର୍ଷକୁ ଆସିବୁ, ସେଥିପାଇଁ ଲାଷ୍ଟ ଦିନ ବୋଲି ଯାହା କାମ ଥିଲେ ବି ଆସୁଛୁ ଦେଖିବା ପାଇଁ ସବୁବେଳେ ଆଉ, ପାଖରେ ତ ଚାଲି ଚାଲି ପଳେଇ ଆସୁଛୁ ଏଇଠି ଦେଖିବା ପାଇଁ ଆଉ, ଖୁସି ଲାଗୁଛି, ତାପରେ ବି ମା କହୁଛନ୍ତି ଯେତେ ଦୁଃଖ ବି ଲାଗୁଛି, ଦୁଇଟା ଯାକ ଲାଗୁଛି ଆଉ। ସବୁ ସିକ୍ୟୁରିଟି ବ୍ୟବସ୍ଥା ଠିକ ଅଛି, କିନ୍ତୁ ଯାହାଦ୍ୱାରା ଲାଇଟ୍ ଲାଇଟ୍ ନାହିଁ ଯେହେତୁ ଟିକେ ଲାଗିଲା କି କମ୍ ଆସୁଛନ୍ତି ଏଥର, ଏମିତି ଲାଗିଲା ଆଉ ଟିକେ ଗ୍ଲେଜ୍ ଲାଗିଲେ ଲାଇଟ୍ଟା ନଥିଲା ବୋଲି ଆଉ ସେତିକି ଆଉ। ସିକ୍ୟୁରିଟି ବ୍ୟବସ୍ଥା ତ ଭଲ ରହୁଛି ସବୁଆଡେ, ପୋଲିସ ମାନେ ଅଛନ୍ତି ବି ଠିକ୍ ଠାକ୍ ରହୁଛି ସବୁ, ସିକ୍ୟୁରିଟି ସବୁବେଳେ ବି ରହୁଛି, ଏବେ ବି ରହୁଛି, ସେମିତି ଠିକ୍ ଠାକ୍ ଅଛି, ଟିକେ ଗହଳି ହେଇନାହାନ୍ତି ଏପର୍ଯ୍ୟନ୍ତ, ହେଲେ ଠିକ୍ ଠାକ୍ ଅଛି, କିନ୍ତୁ ବହୁତ ସାରା ଆନାଉନ୍ସମେଣ୍ଟ ବି ହଉଛି ଠିକ୍ ଅଛି। ନାଇଁ ଲାଇଟ୍ଟା ଟିକେ ଭଲ ଲାଗୁଥିଲା, ଡିଜେଟା ଏତେ ଭଲ ଲାଗେନି, ବହୁତ ସାଉଣ୍ଡ ବି ହୁଏ, ଏବେ ବାଜାଟା ବି ଠିକ୍ ଅଛି, ଭଲ ଲାଗୁଛି ଏଇଟା, ହଁ ଏଇଟା ଠିକ୍ ଲାଗୁଛି, ହଁ ହଁ ଏଥିରେ ଖୁସି ଅଛି, କାହିଁକିନା ସେ ଲାଇଟ୍ ବାଜା ମୋତେ ପସନ୍ଦ ମୋ ସାଉଣ୍ଡ, ଲାଇଟ୍ଟା ଟିକେ ଯାହା ଭଲ ଲାଗେ ସେଇଟା ନାହିଁ, ନହେଲେ ନାହିଁ ଆଉ ସବୁ ଠିକ୍ ଠାକ୍ ଅଛି, ହଁ ହଁ କାହିଁକିନା ସାଉଣ୍ଡଲେସ୍ ରହୁଛି ନା, ଏଇ ବାଜାଟା ଭଲ ଲାଗୁଛି ସବୁବେଳେ, ମାନେ ବହୁତ ସାରା ଯୋଉ ସାଉଣ୍ଡ ପଲ୍ୟୁସନ୍ ହୁଏ ନା ସେଥିପାଇଁ ଏଇଟା ଠିକ୍ ଠାକ୍ ଅଛି, ବାଜାଟା ଭଲ ଲାଗୁଛି।